ସମସ୍ତଙ୍କୁ ମୋର ନମସ୍କାର। ମୁଁ ରାମେଶ୍ୱରୀ। ମୋ ଚ୍ୟାନେଲରେ ଆସିଥିବାରୁ ଧନ୍ୟବାଦ। ଆଜି ଯେତେବେଳେ ଲଞ୍ଚ ପ୍ରିପେୟାର ହେଉଥିଲା, ପାପା କହିଲେ, "ମୋ ପେଟ ଭଲ ନାହିଁ, ମୁଁ କେବଳ ପଖାଳ ଆଉ ଆଳୁ ଚକଟା ହିଁ ଖାଇବି।" ପାପାଙ୍କ କଥା ଶୁଣି ମୋ ମନରେ ଏଇ ରେସିପିର ଆଇଡ଼ିଆ ଆସିଗଲା। ମୁଁ ଭାବିଲି, ଯଦି ଗୋଟେ ହିଁ ଆଇଟମ୍ ଖାଇବେ ତ କାହିଁକି ନା ମୁଁ ଟିକେ ୟୁନିକ୍ ରେସିପି ବନେଇବି। ତାପରେ ମୁଁ ଆରମ୍ଭ କରିଦେଇଥିଲି ଏଇ ରେସିପି। ଆଳୁକୁ ଟିକେ ସିଝେଇ ପୋଡ଼ିଦେଲି। ତା ସହିତ ଟମାଟୋ, ଭେଣ୍ଡିକୁ ପୋଡ଼ିଦେଲି। ତାପରେ କଞ୍ଚା ଲଙ୍କା ଆଉ ରସୁଣକୁ ଅଲଗାରେ ଛେଚି ରଖିଦେଲି। ତାପରେ ସବୁ ଏକାଠି ଚକଟି ଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇ ଲାଷ୍ଟରେ ପିଆଜ ଆଉ ଟିକେ ସୋରିଷ ତେଲ ଦେଇଦେଲି। ବାସ୍, ତାପରେ ଆଉ କ'ଣ? ପାପାଙ୍କୁ ଏଇ ରେସିପି ବହୁତ ଭଲ ଲାଗିଲା। ସେଇ ସୋରିଷ ତେଲର ବାସ୍ନାରେ ଟିକେ ଟିକେ ସ୍ମୋକି ଫ୍ଲେଭର ମଧ୍ୟ ଆସୁଥିଲା। ସତରେ ବହୁତ ଟେଷ୍ଟ ଲାଗିଲା। ଆ ସହିତ ମୁଁ ସାଇଡ଼୍ରେ ଦହି ପଖାଳ ରେଡ଼ି କରିଦେଇଥିଲି। ତାପରେ ସାରା ପରିବାର ବସି ଏକାଠି ଖାଇଲୁ। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ଭଲ ଲାଗିବ। ପଖାଳ ଖାଇ ଗୋଟେ ବଢ଼ିଆ ନିଦ ପରେ ଆମେ ରେଡ଼ି ହେଇଗଲୁ ଆମ ସାଙ୍ଗ ଘରକୁ ଯିବା ପାଇଁ। ମୋ ହଜବେଣ୍ଡଙ୍କର ବେଷ୍ଟ ଫ୍ରେଣ୍ଡଙ୍କର ଗୋଟେ ଝିଅ ହେଲା। ଆମେ ତାଙ୍କ ଘରେ ପଶିବା ପୂର୍ବରୁ ଦେଖିଲୁ, ଚାରିଆଡ଼େ ବେଲୁନ୍ସ ଲାଗିଛି। ଛୁଆ ହେବାର ଖୁସି ପୁରା ଫୁଟିକି ଜଣାପଡ଼ୁଛି। ଛୁଆ ଆଉ ମାଆଙ୍କୁ ଆମେ ଦେଖିଲୁ, ସେ ଦୁଇ ଜଣ ପୁରା ସୁସ୍ଥ ଥିଲେ। ଟିକେ ବସି ଆମେ ହସ ମଜାକ ମଧ୍ୟ କଲୁ। ଆଉ ଛୁଆ ବହୁତ କ୍ୟୁଟ୍ ହେଇଛି। ଆମେ ଛଣାଛଣି କିଛି ଖାଇ, ସବୁ ଗପସପ ସାରି ସେଇଠୁ ଆମେ ଫେରିଗଲୁ। ଆପଣମାନଙ୍କୁ ଯଦି ମୋ କଣ୍ଟେଣ୍ଟ ଭଲ ଲାଗେ, ତାହେଲେ କୃତିକ ରାମେଶ୍ୱରୀ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।